লক্ষ্মণ যাদব। তা আমি উড়িষ্যার লোক থেকে বলতে যাচ্ছি, তোমাদের লোক, তোমাদের হিন্দু আমাদের সাথে একসাথে বসে ভাত খাচ্ছি। তা তোমাদেরকে একটা মেসেজ দিতে চাই। বল লক্ষ্মণ বল। अरे माँ क्या लो माँ कुछ के रे देवी छुआ तो गाड़ी कर तो किसी हिंदू मुसलमान करतो रे तुम माँ राखी तो भौणी दी के हे हमें हिंदू मुसलमान सांग खाऊ तो माँ के खेल मारतो ଇରେ ମା ଘିଆ ପଇତା ପକା ପଠାଣ ତୁ ଶଳା ତୁ ପଠାଣଙ୍କ ସାଙ୍ଗରେ ବସି କି ମାଉଁସ ତାଙ୍କ ସାଙ୍ଗରେ ଖାଉଛୁ। ଏଠି ଓଡ଼ିଆ ମାନଙ୍କୁ ଶୋଧୁଛୁ ଶଳା। ତୋ ଘରେ ବସି ତୋ ମା ସହିତ ସେ ପଠାଣ ସେଇଆ କରୁଛନ୍ତି ବୋଧେ। ତୁ ଜାଣିପାରୁନୁ ଶଳା, ସମସ୍ତଙ୍କୁ କହୁଛୁ ବେ ତୋ ମାଆକୁ ସେମାନେ କ'ଣ କରୁଛନ୍ତି ଯାଇକି ଭିତରେ ଦେଖେ। ତୋ ମା ଭଉଣୀଙ୍କ ସହିତ ସବୁ ପରିସ୍ଥିତି ସେମାନେ ସାରି ସାରିବେଣି। ଶଳା ଜାଣିପାରୁନୁ ଏଠି ଭାଇଚାରା ଦେଖାଉଛି। ଏଇଭଳିଆ କିଛିଟା ହିନ୍ଦୁ ଦ୍ରୋହୀ ମାନଙ୍କ ପାଇଁ ଆଜି ଆମ ହିନ୍ଦୁ ସମାଜ ନଷ୍ଟ ହେବାକୁ ବସିଛି। ଏ ଭିଡ଼ିଓ ଯେତେ ମାତ୍ରାରେ ହବ ସେୟାର କରନ୍ତୁ। ଏ ଶଳା ପଇତା ପକା ପଠାଣ ତୁରନ୍ତ ଧରା ପଡ଼ୁ।